ଅନେକ ବେକାର ପିଲା ପେଟ ପାଇଁ ମୁମ୍ବାଇ ମହାନଗରୀରେ ରାହା ଖୋଜନ୍ତି। ହେଲେ ଆଜି ଆମେ ଯିବା ବୌଦ୍ଧ ଜିଲ୍ଲାର ଜଣେ ଯୁବକଙ୍କ ପାଖକୁ, ଯିଏ ମୁମ୍ବାଇରେ 6 ବର୍ଷର ଚାକିରି ଛାଡ଼ି ଗାଁରେ ଆସି ଆରମ୍ଭ କରିଛନ୍ତି ଉଦ୍ୟାନ କୃଷି। ବଣ ପାହାଡ଼ ଘେରା ବୌଦ୍ଧ ଜିଲ୍ଲାର ଏହି ଗାଁଟିର ନାଁ ହେଉଛି ବଲଣ୍ଡା। ନିକଟରେ ଦିନେ ସକାଳ ବେଳା ସେଇ ଗାଁରେ ପହଞ୍ଚିବା ବେଳେ ଗାଁ ଦାଣ୍ଡର ଦୃଶ୍ୟ ଆମକୁ ଯେତିକି ସୁନ୍ଦର ଲାଗିଥିଲା, ତାଠାରୁ ଅଧିକ ଅଭିଭୂତ କରିଥିଲା ସେଇ ଗାଁର ଯୁବକ ସଂଗ୍ରାମ କେଶରୀ ପ୍ରଧାନଙ୍କର କାମ। ଚାକଚକ୍ୟ ଭରା ମହାନଗରୀ ମୁମ୍ବାଇରେ 5 ବର୍ଷ ଚାକିରି କରି ମାଟି ମା ପାଖକୁ ଗାଁକୁ ଫେରି ଆସିବାର ଉଦାହରଣ ସୃଷ୍ଟି କରିଛନ୍ତି ସଂଗ୍ରାମ କେଶରୀ। ପୈତୃକ 15 ଏକର ଜମିରେ ଆମ୍ବ ବଗିଚା ଓ ଅନ୍ୟାନ୍ୟ ଗଛ ଲଗା କାମରେ ବାପାଙ୍କୁ ସାହାଯ୍ୟ କରିବାକୁ ତାଙ୍କ ମନ ବଳିଲା। 2007 ମସିହାରେ ମୁଁ ଯେତେବେଳେ ଆସିଲି, ଦେଖିଲି ଗଛ ଗୁଡ଼ାକ ସବୁ ଜଷ୍ଟ 2 ବର୍ଷ 3 ବର୍ଷ ଷ୍ଟେଜ୍ରେ ଅଛି। ଛୋଟ ଛୋଟ ଜଷ୍ଟ ଏତେ ଏତେ ଗଛରେ, କେତେ ଗଛରେ ଆମର ଫଳ ଆସିଯାଇଛି। ତ ସେ ଟାଇମ୍ରେ ବାପା କହୁଥିଲେ ଯେ ଆଉ ଗୋଟେ ପେଜ୍, ନୂଆ ପେଜ୍ ଯାହା ଅଛି ଆମର ଏଇଠି ଟୋଟାଲ୍, ସେଟାକୁ ଡେଭଲପ୍ କରିବା, ଅଧିକ ବଢ଼େଇବା ବୋଲି। ତାପରେ ଚିନ୍ତା କଲି ଯେ ଯଦି ଏତେ ଛୋଟ ଗଛରେ ଏମିତି ପ୍ରକାର ଫଳ ଅଛି, ହୁଏତ ତାକୁ କିଛି କଲେ ଆଗକୁ ଭଲ ହେବ। ସେ ଜିନିଷଟା ମୋର ମନରେ ଟିକେ ଷ୍ଟ୍ରାଇକ୍ କଲା। ତାପରେ ନେକ୍ସଟ ମୁଁ 2007 ମସିହାରେ ଯେତେବେଳେ ଆସିକି ରିଟର୍ଣ୍ଣ କରିଗଲି, ମୁଁ ମନରେ ସେଟାକୁ ରଖିକି ନିଜେ ବି ଚିନ୍ତା କରୁଥିଲି ଯେ କିଛି ଏଟାକୁ ବଢ଼ାଯାଇପାରେ, କ'ଣ କରିବା ବୋଲି। ଉଦ୍ୟାନ କୃଷି ପାଇଁ ତାଲିମ ନେଇ ବ୍ୟାଙ୍କ ଋଣ ଓ ସରକାରୀ ସବସିଡିର ସୁଯୋଗ ନେଲେ ସଂଗ୍ରାମ। ଆଉ ବଢ଼ି ଚାଲିଲା ତାଙ୍କର ବଗିଚା ଓ ତା ସାଙ୍ଗକୁ ନର୍ସରୀ, ଜିଆ ଖତ ପ୍ରସ୍ତୁତି ଓ ଗୋପାଳନ ଭଳି ଅନ୍ୟାନ୍ୟ କାମ, ଯାହା ତାଙ୍କ ପାଇଁ ଅଧିକ ଲାଭଜନକ ହେଲା। ଏଇଟା ଆଜ୍ଞା ଆମର ଟୋଟାଲ୍ ହେଉଛି 15 ଏକର। 15 ଏକର ଭିତରେ ଆମର ମେଜର ଆମ୍ବ ଗଛ ହିଁ 1800 ପ୍ଲସ୍ ଲାଗିଛି, 1800 ଗଛ ଉପରେ ଲାଗିଛି। ତା ସହିତ ଆମେ ବାଉଣ୍ଡ୍ରିରେ ଆମର ତଡ଼ାରେ ଦେଇଦେଇଛୁ ଶାଗୁଆନ ଗଛ, ଯେଉଁଟାକି ବଡ଼ ଗଛ ବର୍ତ୍ତମାନ ପ୍ରାୟ 150 ଖଣ୍ଡେ ଅଛି। ଆଉ ତା ସହିତ ପ୍ରାୟ 700, 750 ଖଣ୍ଡେ ଛୋଟ ଗଛ ମଧ୍ୟ ଲଗାଯାଇଛି। ଆଉ ତା ସହିତ ଆମେ ମଝିରେ ଗୋଟେ 1 ଏକର ଏରିଆରେ ସେଇଠି ଆମେ ଗୋଟେ ବନ୍ଧ କରିଛୁ। ପୋଖରୀ ଚାରି ତଡ଼ରେ ଆମର ମାନେ ନଡ଼ିଆ ଗଛ ମଧ୍ୟ ଦିଆଯାଇଛି। ଆଉ ତା ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମ ହିସାବରେ ଆମର ଗାଈକି ମଧ୍ୟ ରଖାଯାଇଛି। ମୁଗ, ବିରି ଏବଂ କିଛି ଆମର ପାଇନାପଲ୍, ସପୁରୀ, ୟାକୁ ମଧ୍ୟ ଲଗେଇଛନ୍ତି ଏବଂ ତା ଭିତରେ ହରଡ଼ ମଧ୍ୟ କରିଥିଲେ ଗୋଟାଏ ବର୍ଷ। ଏମିତି ବିଭିନ୍ନ ପ୍ରକାର ଅନ୍ତଚାଷ କରିକି ସେ ମଧ୍ୟ କିଛି ତା ଦେହରୁ ଆର୍ଥିକ ଉନ୍ନତି ତାଙ୍କର ହେଇଛି। ବଗିଚା ଓ ନର୍ସରୀ ପ୍ରତିଷ୍ଠା ସହ ଡ୍ରିପ୍ ଇରିଗେସନର ସୁବିଧା ନେଇ ବିଭିନ୍ନ ଅନ୍ତଚାଷ ଏବଂ ଫାର୍ମ ପଣ୍ଡରେ ସଂଗ୍ରାମଙ୍କ କାମ ଦେଖିଲେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଏସବୁ ପାଇଁ ସେ ଶ୍ରେୟ ଦିଅନ୍ତି ହର୍ଟିକଲଚର ବିଭାଗର ଅଧିକାରୀମାନଙ୍କୁ। ମୁଁ ଟ୍ରେନିଂ ଗୋଟେ ସାର୍ ଆଟେଣ୍ଡ କରିଥିଲି 2008 ମସିହାରେ, ଯେତେବେଳେ କି ମୁଁ ବମ୍ବେରେ ଆସିଲି, ସେ ଟାଇମ୍ରେ ଗୋଟେ ଆଟେଣ୍ଡ କରିଥିଲି। ତାପରେ ଗଲା ବର୍ଷ ଗୋଟେ ଆମର 20 ଦିନିଆ ଟ୍ରେନିଂ ପ୍ରୋଗ୍ରାମରେ ମୁଁ ମଧ୍ୟ ଯାଇଥିଲି, ଯେଉଁଟାକି ମୋତେ ହର୍ଟିକଲଚରର ମାନେ ଟୋଟାଲ୍ ମାନେ ମୋର ଏଇଠି ଇଏ ପାଇଁ ଯାହା କିଛି ଦରକାର, ବହୁତ କିଛି ସାହାଯ୍ୟ କରୁଛି, ଯେଉଁଟାକି ମେଜର ମୋତେ ନର୍ସରୀ ପାଇଁ ମୋତେ କିଛିଟା ସପୋର୍ଟ କରୁଛି ସେ। ତା ସହିତ ଏଇଠି ଯାହା ରହିଲା, ଆମର ଗୋଟେ ଫ୍ରିଡ଼ମ୍ ଅଛି। ଆମେ ଟାଇମଲି, ବହୁତ ବଡ଼ ବଡ଼ ଅଫିସର ଏଇଠିକି ଆସୁଛନ୍ତି, ତାଙ୍କର ସପୋର୍ଟ ରହୁଛି। ବାପାଙ୍କର ବହୁତ ଅବଦାନ ଅଛି, ସାନ ଭାଇ ମଧ୍ୟ ଏଠି ସପୋର୍ଟ କରୁଛି। ସେଠି ଆମେ ତାଙ୍କୁ ବଗିଚା କେମିତି ମ୍ୟାନେଜମେଣ୍ଟ କରାଯାଏ, ଗ୍ରାଫ୍ଟ କେମିତି ପ୍ରଡକ୍ସନ୍ ଇତ୍ୟାଦି ବିଭିନ୍ନ ବିଷୟରେ ତାଙ୍କୁ ତାଲିମ ମଧ୍ୟ ଦିଆଯାଇଛି, ଆତ୍ମନିଯୁକ୍ତି ଭିତ୍ତିକ ତାଲିମ। ତାଙ୍କ ଭଳିଆ ଆଉ କିଛି ଶିକ୍ଷିତ ଯୁବକ ମଧ୍ୟ ଆତ୍ମନିଯୁକ୍ତି ଭିତ୍ତିକ ତାଲିମ ନେଇକି ସେମାନେ ତାଙ୍କର ମଧ୍ୟ ଏଭଳିଆ ବଗିଚା ଏବଂ ନର୍ସରୀ ଇତ୍ୟାଦି ଆରମ୍ଭ କଲେଣି। ଜୀବନ ସଂଗ୍ରାମ ପାଇଁ ଆଜିକାଲି ଅନେକେ ଗାଁ ଛାଡ଼ି ସହରକୁ ପଳେଇ ଯାଉଛନ୍ତି। ହେଲେ ସଂଗ୍ରାମ କେଶରୀ ମୁମ୍ବାଇ ଛାଡ଼ି ଗାଁକୁ ଆସି ଚାଷବାସ କାମରେ ସଫଳ ହୋଇ ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ।